ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଶର୍ମିଷ୍ଠା ହିସାବରେ ଏ ଭିଡ଼ିଓ ବନଉନି। ମୁଁ ଜଣେ ନାରୀ ହିସାବରେ ଆଉ ଭାରତର ଜଣେ ସ୍ୱତନ୍ତ୍ର ନାଗରିକ ହିସାବରେ ମୁଁ ଏ ଭିଡ଼ିଓଟି ବନଉଛି। କାରଣ ଯେମିତି ସମସ୍ତଙ୍କୁ ଏଠି ସ୍ୱାଧୀନତା ମିଳିଛି, ତ ସେମିତି ମୁଁ ବି ଭାବୁଛି ମୋର ବି କିଛି ଅଧିକାର ରହିଛି। ତ ସେଇ ଅଧିକାରକୁ ନେଇକି ମୁଁ ଆଜି କିଛି ପ୍ରଶ୍ନ ମୋର ଭଉଣୀମାନଙ୍କୁ ମୁଁ ଏଠି କରିବାକୁ ଚାହିଁବି। ମୁଁ କୌଣସି ପପୁଲାର ହେବା ପାଇଁ କି ମୋ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ଏ ଭିଡ଼ିଓ ବନଉନି। ଆକ୍ଚୁଆଲି ଏ ଜିନିଷ ମୋତେ ବହୁତ ହି ମାନେ ମୁଁ କହି ବି ପାରୁନି, ମୋତେ ବହୁତ ମାନେ ଭିତର ପର୍ଯ୍ୟନ୍ତ ମୋତେ ଏ ଜିନିଷ ବହୁତ ଇଫେକ୍ଟ କରୁଛି। ଏମିତିକି ମାନେ ମୁଁ ଅଜୀବ ସା ଗୋଟେ ଡିଷ୍ଟର୍ବ ଫିଲ୍ କରୁଛି। ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନଉଛି। ଯଦି କେହି ବୁଝିପାରିବେ ତ ବହୁତ ଭଲ। ମୁଁ ହାତ ଯୋଡ଼ିକି ଅନୁରୋଧ କରିବି। ନା ମୋତେ କିଛି ଭଲ ଜାଣିବା ଦରକାର, ଶୁଣିବା ଦରକାର, ନା ମୁଁ କିଛି ମନ୍ଦ ଜାଣିବାକୁ ଚାହୁଁଛି। ମୁଁ କୌଣସି ଟେକ୍ନିକାଲ ୱେରେ ୟା କୌଣସି ଜୁଡ଼ିସିଆଲ ୱେରେ କହୁନି। ଗୋଟେ ସୋସିଆଲ ହିସାବରେ, ଯେହେତୁ ଆମେ ସୋସାଇଟିରେ ରହୁଛେ, ତ ମୁଁ ସେଇ ହିସାବରେ ପ୍ରଶ୍ନ ପଚାରୁଛି। ତ ମୋତେ ଏ ପ୍ରଶ୍ନର ଉତ୍ତର ନିହାତି ଦରକାର। ତ ମୁଁ ଏବେ କହିବାକୁ ଚାହୁଁଛି, ଯେଉଁ ଏବେ ବ୍ରହ୍ମପୁରରେ ଆମର ଯେଉଁ ଦୀପିକା ମ୍ୟାଡ଼ାମ୍ ଆମର ବହୁତ ଭାଇରାଲ୍ ହେଉଛନ୍ତି, ମୁଁ ତାଙ୍କ ପାଇଁ ଆଉ ତାଙ୍କ ପଛକୁ ପଛ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏଇଭଳିଆ ରାସ୍ତାରେ ଆସିବା ପାଇଁ, ମୁଁ ସ୍ପେଶାଲି ତାଙ୍କ ପାଇଁକି ଏ ଭିଡ଼ିଓ ବନାଉଛି। ତ ମୁଁ କେବଳ ମୁଁ ବି ଭିଡ଼ିଓ ବନେଇଲା ବେଳେ ବି ବହୁତ ନର୍ଭସ୍ ଅଛି, କାରଣ ଏଗୁଡ଼ାକ କିଏ ଏକ୍ସପିରିଏନ୍ସ ଗେନ୍ କରିକି ଏସବୁ ନଥାଏ। ମାନେ ଅଟୋମେଟିକାଲ ବେଳେବେଳେ ସମୟ ଆସିଲେ ଏଭଳିଆ ଜିନିଷର ପରିସ୍ଥିତି ଫେସ୍ କରିବାକୁ ପଡ଼େ। ଆଉ ମୋତେ ଲାଗୁଛି କେଉଁଠି ନା କେଉଁଠି ଯେ ଏଇଭଳିଆ ସବୁ ଜିନିଷକୁ ସବୁବେଳେ ସବୁବେଳେ ବରଦାସ୍ତ କରିବା ଅପେକ୍ଷା କେଉଁଠି ନା କେଉଁଠି ମାନେ ଥରେ ଆବାଜ ଉଠାଇବା ନିହାତି ଦରକାର। ନହେଲେ ମୁଁ ତ ମୁଁ ଭାବୁଛି ବୋଧେ ମୁଁ ନିଜେ ନିଜକୁ କ୍ଷମା କରିପାରିବିନି। ତ ଏଠି ଦୀପିକା ମ୍ୟାଡ଼ାମଙ୍କର ଯେମିତି ମୁଁ ଭିଡ଼ିଓଜ୍ ଏଠି କିଛି ଦିନ ହେଲା ମୁଁ ବହୁତ ଷ୍ଟଡ଼ି କରୁଛି, ତ ମୁଁ କେତେଟା କୋଶ୍ଚିନ୍ ତାଙ୍କ ପାଇଁକି ପଏଣ୍ଟ ଆଉଟ୍ କରିକି ରଖିଛି। ତ ଦୟା କରିକି ମୁଁ ଏ ପ୍ରଶ୍ନର ଉତ୍ତର ତାଙ୍କଠୁ ଜାଣିବା ପାଇଁ ଚାହିଁବି। ଆଉ ପ୍ଲିଜ୍, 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 ସେ ମୋତେ ଏଇ ପ୍ରଶ୍ନର ଉତ୍ତର ନିହାତି ଦେବେ ବୋଲି ମୁଁ ଭାବୁଛି। ତ ମୋର ପ୍ରଥମ ପ୍ରଶ୍ନ, ଯେତେବେଳେ ଯେମିତିକି ମୁଁ ଭିଡ଼ିଓ ଦେଖିଲି ଯେ ଦୀପିକା ମ୍ୟାଡ଼ାମଙ୍କର ଯେତେବେଳେ ଦିନେଶଙ୍କ ସହିତ ଭଲ ପାଇବା ହେଇଥିଲା, ତ ସେ କହିବା ଅନୁସାରେ ସେ ଗୋଟେ ସୋରୁମ୍ରେ କାମ କରୁଥିଲେ। ସେଠି ଦିନେଶ ତାଙ୍କର ଫୋନ୍ ନମ୍ବର ମ୍ୟାନେଜରଙ୍କ ହାତରୁ ନେଲେ, ମ୍ୟାନେଜରଙ୍କଠୁ ନେଇକି ତାଙ୍କ ସହିତ କଥାବାର୍ତ୍ତା ହେଲେ ଓ ସେମାନଙ୍କ ଭିତରେ ଲଭ୍ ହେଲା। ଠିକ୍ ଅଛି, ଯଦି ଆମେ ଏ କଥାକୁ ବି ଯିବା, ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ yeah first impression is last, anything, ତ ଭଲ ପାଇବା ହେଇଗଲା, ଠିକ୍ ଅଛି। ତ ମୋ କହିବା କଥା, ଭଲ ପାଇବା ହେଇଗଲା ପରେ କେଉଁଠି ମାନେ ଏ ଜିନିଷ ବି ତା ସହିତ ଆସୁଛି ଯେ ଭଲ ପାଇବା ମାନେ ସାଙ୍ଗେ ସାଙ୍ଗେ ଫିଜିକାଲ୍ ରିଲେସନ୍ରେ ଇନଭଲ୍ଭ ହେବା? ପ୍ରଥମ କ୍ୱେଶ୍ଚିନ୍ ମୋର ଏଇଆ ହିଁ ରହିବ। ଯଦି ଯେତେବେଳେ ଦୀପିକା ଆଉ ଦିନେଶ ପରସ୍ପରକୁ ଭଲ ପାଇଥିଲେ, ସେତେବେଳେ ଶାରୀରିକ ସମ୍ପର୍କ କଥା କେଉଁଠି ଉଠିଥିଲା? କେତେ ଦିନର ନିବିଡ଼ତା ପରେ ଏ ପ୍ରଶ୍ନ ଉଠିଥିଲା? ଆଉ ଏ ଜିନିଷ କାହିଁକି ବାରମ୍ବାର ବାରମ୍ବାର ହେଉଛି ଯେ ଦୀପିକାଙ୍କୁ ମୁଁ ଯେତିକି ଦେଖୁଛି, ସେ ଜଣେ ବହୁତ ସ୍ମାର୍ଟ ଝିଅ। ସେ ବି ଏମିତି ମୂର୍ଖ ନୁହନ୍ତି କି ସେମିତି ବି ଲାଗୁନାହାନ୍ତି ଯେ ଅନନୋନ୍ କି କିଛି। ସେ ଆୱେର୍ ନୁହନ୍ତି ଯାହା କରେଣ୍ଟ ସିଚୁଏସନ୍ସ ହେଉଛି, ଯାହା ଭଲ ମନ୍ଦ ହେଉଛି। ତ ଏ ସେ ବିଷୟରେ ଆୱେର୍ ଯେ ଫିଜିକାଲ୍ ରିଲେସନ୍କୁ ଯେଉଁ ସାଙ୍ଗେ ସାଙ୍ଗେ ଆଗ୍ରି ହେଇଯିବା, ମାନେ ଏଇଟା କ'ଣ ପାଇଁ? ପ୍ରଥମ ଜିନିଷ। ଠିକ୍ ଅଛି, ଯଦି ଠିକ୍ ଅଛି, ଏ ପାଇଁ ବି ମୋତେ କିଛି ମାତ୍ରାରେ ବିରୋଧ ଆସିପାରେ। ଠିକ୍ ଅଛି, ଫିଜିକାଲ୍ ରିଲେସନ୍, ଏବେ ଆମେ ମାନେ ମଡ଼ର୍ଣ୍ଣ ହେଲେଣି, ଆମେ ସବୁ ରିଲେସନ୍କୁ ବହୁତ ଓପନଲି ଆମେ ମାନେ ଅପରେଟ୍ କରିପାରିବାର ଆମର ହକ୍ ଅଛି। ଆମେ ଯେଉଁ ରିଲେସନ୍ର ସେଇଟାକୁ ଆମେ ଓପନ୍ କରିପାରିବା, ଆମର ସେଇଟା ହକ୍ ଅଛି। ଯେମିତିକି ଗୋଟେ ସିସିଟିଭି ଫୁଟେଜ୍ ଆମେ ଦେଖୁଛେ ଯେ ସେଠି ଦୀପିକା ମ୍ୟାଡ଼ାମ୍, ସେ ସିସିଟିଭି ଫୁଟେଜ୍ରେ ଯେ ଦୀପିକା ମ୍ୟାଡ଼ାମ୍ ଯେତେବେଳେ କଣ୍ଟ୍ରାସେପ୍ଟିଭ୍ କିଟ୍ ଶୋ କରୁଛନ୍ତି, ସେତେବେଳେ ଦିନେଶ ରାଗିକିରି ଭାଙ୍ଗି ଦେଉଛନ୍ତି ହେଉଛି ଆକ୍ୱାରିୟମକୁ। ତ ମୋର ଏଠି ସେକେଣ୍ଡ ପ୍ରଶ୍ନ ମ୍ୟାଡ଼ାମକୁ ରହିବ ଯେ ଯେତେବେଳେ କନସିଭ୍ କିଟ୍ ଯେତେବେଳେ ସେଟା ମାନେ ଜଣେ ଇସ୍ୟୁ କରେ, ମାନେ ଯେତେବେଳେ ସେଟା ତ primary stage of pregnancy, I think, if I am not wrong, ଏଇଟା ଗୋଟେ ମାନେ ପ୍ରାଇମେରୀ ଷ୍ଟେଜ୍ ଅଫ୍ ପ୍ରେଗନେନ୍ସି। ଯେତେବେଳେ ଦିନେଶ ଏଇଭଳିଆ ରିଆକ୍ଟ କଲେ, ସେତେବେଳେ କାହିଁକି ଗୋଟେ ମିନିଟ୍ ବି ଗୋଟେ ଅନମ୍ୟାରେଡ଼ ଝିଅ ଚିନ୍ତା ବି କଲାନି ଯେ ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଇକି ଗୋଟେ ପିଲାକୁ ଜନ୍ମ କରିବି, ସେତେବେଳେ ସେ କେଉଁ ସାହସରେ? ଯେତେବେଳେ ତାଙ୍କ ବାଇଟ୍ରେ ବି ଦୀପିକା ଏଇଟା କହିଛନ୍ତି ଯେ ମୁଁ ଗୋଟେ ଗରିବ ଝିଅ, ମୋ ପିଲାକୁ ଚିଲେଇ ଚିଲେଇକି ମୋ ପିଲା। ଯଦି ଗୋଟେ ନାରୀ ଗୋଟେ ପିଲାକୁ ଜନ୍ମ ଦେବା ପାଇଁ କି ଗୋଟେ ମାନେ ପୁରୁଷର ବା ବାପର ନିହାତି ଆବଶ୍ୟକତା ରହିଛି, ଯେତେବେଳେ ଦିନେ ସେ ପିଲାକୁ ଚାହୁଁନଥିଲେ ବା ପିଲାର ପ୍ରେଜେନ୍ସକୁ ନେଇକି ସେ ଭଳିଆ ରଙ୍ଗ ରିଆକ୍ସନ୍ ଦେଲେ, ତାପରେ ବି ଦୀପିକା ସେ ପିଲାକୁ ଜନ୍ମ ଦେବାର ମାନେ କ'ଣ? ତୃତୀୟ ପ୍ରଶ୍ନ, ଏଠି ଦୀପିକା ଯେଉଁ ଲଢ଼େଇ ଲଢ଼ୁଛନ୍ତି, ସେଇଟା ବାପା ପିଲା ପାଇଁ, ସରି, ବାପା ପାଇଁ, ସରି, ସେ ପିଲା ପାଇଁ ବାପା ଚାହୁଁଛନ୍ତି ନା ନିଜର ଜିଦ୍କୁ ପୂରଣ କରିବା ପାଇଁ ସେ କେବଳ ନିଜ ପିଲାକୁ ହତିଆର ଭାବରେ ମାନେ ପ୍ରୟୋଗ କରୁଛନ୍ତି? ଚତୁର୍ଥ ପ୍ରଶ୍ନ, ପ୍ଲିଜ୍ ମୋତେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ମା, ମୋର ବି ଗୋଟେ 16 ବର୍ଷର ପୁଅ ଅଛି। କାଲି ମୁଁ ବି ମା ହିସାବରେ କହୁଛି, କାଲି ସକାଳେ ଯଦି ମୋ ପୁଅର ମାନେ କୌଣସି ବି ଝିଅ ରାଣ୍ଡମଲି ଆସିକିରି ମୋ ଦୁଆର ମୁହଁରେ ବସିକି ଯଦି ମୋତେ କହିବ ଯେ ଏମିତି ଏମିତି ହେଇଛି ମୋ ସହିତ ଆଉ ଆପଣଙ୍କ ପୁଅ କରିଛି କି, ଆଜି ନ 5 ବର୍ଷ ପରେ କି 10 ବର୍ଷ ପରେ, ମୁଁ କେବେ ସେଟାକୁ ଆକ୍ସେପ୍ଟ କରିବିନି। ଆଉ ଯେମିତିକି ଦୀପିକା ବି ସେଠି କହୁଛନ୍ତି, ମାନେ ଏଠି ଦୀପିକା ବି ଜଣେ ଯଦି ଲେଡ଼ି, ତାହେଲେ ଦିନେଶଙ୍କ ମା ବି ସେ ଜଣେ ଲେଡ଼ି, ସେ ବି ଗୋଟେ ମା। କେବେ ଗୋଟେ ପୁଅ ଜନ୍ମ କରିକି ଏସବୁ ଜିନିଷ କେବେ ଏକ୍ସପେକ୍ଟ କରିନଥାଏ। ସେ ଯେତେ ଖରାପ ହଉ, ଯେତେ ଭଲ ହଉ, ନିଜେ ଯେତେବେଳେ ମା ଗୋଟେ ପୁଅ ଜନ୍ମ କରେ କି ଝିଅ ଜନ୍ମ କରେ, ସେ କେବେ ଏସବୁ ଜିନିଷ ଏକ୍ସପେକ୍ଟ କରିନଥାଏ ଯେ ମୁଁ ଏମିତି ପିଲା ଜନ୍ମ କରିବି ଯାହା ପାଇଁକି ସମାଜରେ ମୋତେ ଏଇଭଳିଆ ଜିନିଷ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସେ ଦୀପିକାର ବାପା ମା ହୁଅନ୍ତୁ କି ସେ ଦିନେଶର ବି ବାପା ମା ହୁଅନ୍ତୁ, ଠିକ୍ ଅଛି। ଯଦି ଏଠି ଦୀପିକାର ବାପା, ଦୀପିକା ଦିନେଶର ବାପା ମାଆଙ୍କୁ ଏଠି ମା ବାପା ତ ନୁହନ୍ତି, ମାଆଙ୍କୁ ସ୍ପେଶାଲି ଯେତେବେଳେ କହୁଛନ୍ତି, ମୁଁ ତାଙ୍କୁ ଯେତେବେଳେ ଗିଫ୍ଟ ଦେଉଥିଲି, ଭଲ ମନ୍ଦ କରୁଥିଲେ। ମ୍ୟାଡ଼ାମ୍, ଯେତେବେଳେ ଆଜିକାଲି ଆମେ ସେତିକି ମଡ଼ର୍ଣ୍ଣ ସୋସାଇଟିରେ ରହୁଛେ, ଯେଉଁଠି ପୁଅ ଝିଅ ସାଙ୍ଗ ହେଉଛନ୍ତି, ବିଭିନ୍ନ ପ୍ରକାର ବଣ୍ଡିଙ୍ଗ ସେୟାର କରୁଛନ୍ତି, ତାହା ଅର୍ଥ କେବେ ବି ନୁହେଁ, କେବେ ବି ଗୋଟେ ବାପା ମା ଏଠି ଚିନ୍ତା କରିପାରିବନି। ଯେଉଁମାନେ ବି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମୋ ସହିତ ଏଗ୍ରି କରିବେ ଯେ କେବେ ବି ଗୋଟେ ବାପା ମା ଏକ୍ସପେକ୍ଟ କରିବେନି କି ଆଜି ମୋ ପିଲା ତା ଝିଅ ଫ୍ରେଣ୍ଡମାନଙ୍କ ସହିତ ଅଛି, କାଲି ସକାଳେ କୌଣସି ଝିଅ ପ୍ରେଗନେଣ୍ଟ ହେଇକି ଆସିକି ମୋ ଦ୍ୱାର ମୁହଁରେ ବସିବ। ଫାର୍ଷ୍ଟ ଥିଙ୍ଗ, ଯଦି ଦିନେଶର ବାପା ମା ଜାଣିଥିଲେ ଯେ ଦୀପିକା କନସିଭ୍ କରିଛନ୍ତି, ଦୀପିକା ପ୍ରେଗନେଣ୍ଟ ଅଛନ୍ତି, ତାହେଲେ 19 ମାସ ପରେ ଆଜି ଦୀପିକା କାହିଁକି ମାଗୁଛନ୍ତି ନ୍ୟାୟ? ଯେତେବେଳେ ପିଲା ପେଟରେ ଥିଲା, ସେତେବେଳେ କାହିଁ ନ୍ୟାୟ ମାଗିଲେନି? ଆଉ ଗୋଟେ କଥା, ଆଜି ଦୀପିକା ନିଜ ପୁଅ ପାଇଁକି ନ୍ୟାୟ ମାଗୁଛନ୍ତି। ଦୀପିକା ତାଙ୍କ ବାପା ମା ପ୍ରତି କେତେ ନ୍ୟାୟ କରିଛନ୍ତି? ଦୀପିକାଙ୍କୁ ଯେଉଁ ଯେଉଁ ବାପା ମା ଜନ୍ମ କରିଛନ୍ତି, ସେ କ'ଣ ଝିଅ ଜନ୍ମ କରିଥିଲେ? ଆଜି ତାଙ୍କ ଝିଅ ଯେତେବେଳେ କୁହା ହେଉଥିବ ଯେ ଅମକର ଏକ୍ସର ଝିଅ ଦୀପିକା ଏଇଭଳିଆ ଏଇଭଳିଆ ଜିନିଷ କରୁଛି, ସେତେବେଳେ କ'ଣ ବାପା ମାଆଙ୍କ ସମ୍ମାନ ତଳେ ପଡ଼ୁନି? ଖରାପ ଭାବିବେନି, ମୁଁ ଏ ଜିନିଷ କହିବାକୁ ବାଧ୍ୟ ହେଉଛି, କାରଣ ଏ ଜିନିଷ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ହେଉଛି। ଆଉ ଡର ବି ଲାଗୁଛି, କାଲି ସକାଳେ ଆମ ସହିତ, ଆମ ପିଲାଙ୍କ ସହିତ ଏଇଭଳିଆ କିଛି ହେବନି ତ? ମୁଁ ଭାବୁଛି ସମସ୍ତଙ୍କର ବି ଏବେ ଏ ସମୟ ଆସିଲାଣି ଏ ଜିନିଷ ଚିନ୍ତା କରିବା ପାଇଁ। ମୋ କହିବା କଥା, ଯଦି ଦୀପିକା କହୁଛନ୍ତି ଯେ ସେ ଜାଣିଥିଲେ, ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିଲା, ଠିକ୍ ଅଛି। ଯଦି ଗୋଟେ ବାପା ମା ଜାଣୁଛନ୍ତି କି ତାଙ୍କ ପିଲାଙ୍କ ଭିତରେ ମାନେ ତାଙ୍କ ପିଲାର କାହା ସହିତ ଆଫେୟାର ଅଛି, ଏଇଟା ଜରୁରୀ ନୁହେଁ ଯେ ସେ ତା ଭିତରେ। ଆଉ ଗୋଟେ କଥାଟି ମୁଁ କହିବାକୁ ଚାହିଁବି, କେବେ କୌଣସି ପୁଅ କି ଝିଅ ଯେତେବେଳେ ବାହାରେ ଯାଇକି ଇଲିଗାଲ, ମୁଁ ଏଇଟାକୁ ଇଲିଗାଲ ହିଁ କହିବି, ଇଲିଗାଲ ରିଲେସନରେ ଇନଭଲ୍ଭ ହୁଅନ୍ତି, ସେ କେତେବେଳେ ବାପା ମାଆଙ୍କ କନସେଣ୍ଟ ନେଇକି ଯାଇନଥାନ୍ତି ଯେ ମୁଁ ଏଠି ଯାଇକି ଏଇ ରିଲେସନ୍ ରଖୁଛି। କେବେ ବି ନୁହେଁ। ଏଇଟା କେବେ କେହି ଏଗ୍ରି ହେବେନି ଯେ ଯେତେବେଳେ ବି ପିଲାମାନେ ଯାଇକି କେଉଁଠି କିଛି ଏଇଭଳିଆ ଜିନିଷ କରନ୍ତି, କେତେବେଳେ ସେ କରିକି କଲାବେଳେ କି କରିସାରିଲା ପରେ, ବହୁତ କମ୍ ପିଲା ଅଛନ୍ତି ଯିଏକି ଏଇଭଳିଆ କରୁଥିବେ। ଆଉ ସେ ପିଲାଙ୍କୁ ଆଉ ସେ ପ୍ୟାରେଣ୍ଟସକୁ ମୋର ମାନେ ହୃଦୟରୁ ବହୁତ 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 ମାନେ ମାନେ ଇଏ ମାନେ କ'ଣ କହିବି, ବହୁତ ମାନେ ମାନେ ମାନିବାକୁ ପଡ଼ିବ ସେ ବାପା ମାଆଙ୍କୁ ଯେ ଯେଉଁମାନେ ନିଜ ପିଲାଙ୍କୁ ଏଇଭଳିଆ ସଂସ୍କାର ଦେଇପାରୁଛନ୍ତି କି ତାଙ୍କ ପିଲା ସେତିକି ଫ୍ରି। କିନ୍ତୁ ମ୍ୟାକ୍ସିମମ୍ କୌଣସି ପିଲା କେବେ କୁହନ୍ତିନି ଯେବେ ଆମେ ଏଇଭଳିଆ ଜିନିଷ ଯାଇକି କରୁଛୁ। ଏ ଜିନିଷ ବାକି ରହିଲା ଦୀପିକାଙ୍କ ବାପା ମା। କେବେ ବି କୌଣସି ବାପା ମା କେବେ ଚାହିଁବେନି। ଯେତେବେଳେ ଅନମ୍ୟାରେଡ଼, ଗୋଟେ ଅନମ୍ୟାରେଡ଼ ଝିଅ, ମୁଁ ବାରମ୍ବାର ଏ ଜିନିଷ କହୁଛି, ଅନମ୍ୟାରେଡ଼ ଝିଅ ଯେତେବେଳେ ଏଇଭଳିଆ ଷ୍ଟେଜ୍ରେ ଯାଇକିରି ଏଇ ପରିସ୍ଥିତିରେ ପହଞ୍ଚିଲା, କେବେ ତା ବାପା ମା କେମିତି ତାକୁ ଆଲାଉ କଲେ ଯେ 10 ମାସ ତୁ କେମିତି? ଆମେ ମାନେ ଏତେ ସ୍ୱାର୍ଥପର ହେଇଯାଉଛେ ଯେ ଆମ ସ୍ୱାର୍ଥ, ଆମ ନିଜର ସ୍ୱାର୍ଥ ପୂରଣ ପାଇଁ ଗୋଟେ ନିରୀହ ଜୀବନକୁ ଜନ୍ମ ଦେଇକି ଦୁନିଆକୁ ଆଣିକି ଆମେ ତାକୁ। ମୁଁ କହୁଛି, କୋର୍ଟ ନ୍ୟାୟ ଦେବ। ଦୀପିକା ତାଙ୍କର ଜିଦ୍ରେ ସଫଳ ହେଇଯିବେ। ଯଦି ବି ସଫଳ ନ ହେବେ, ଠିକ୍ ଅଛି। ଯଦି ଏଥିରେ ସେ ସଫଳ ନ ହେବେ, ଗୋଟେ ବାଟ ଜୀବନ ଦେଇଦେବେ। ତାପରେ ବି ଲସ୍ କାହାର ହେଉଛି? ଯଦି ସେ ଜୀବନ ଦେଇ ଦେଉଛନ୍ତି, ତାଙ୍କ ବାପା ମାଆଙ୍କର ଲସ୍ ହେଉଛି। କେବେ ବି ତାଙ୍କ ବାପା ମା' ତାଙ୍କୁ ଜନ୍ମ କରିନଥିଲେ ଯେ ମୋ ଝିଅ ଏଇଭଳିଆ ଗୋଟେ ଜିନିଷରେ ପଡ଼ିକି ତା ଜୀବନ ହରଉ। ଆଉ ଯଦି ବି ସେ ସକ୍ସେସ୍ ହେଇଯାଉଛନ୍ତି, ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି, ଯେତେ ସବୁ ମାନ୍ୟଗଣ୍ୟ ଅଛନ୍ତି, ମୁଁ ବହୁତ ବିନମ୍ରତାର ସହିତ ମୁଁ ଖାଲି ଗୋଟେ କୋଶ୍ଚିନ୍ ପଚାରିବି। ପ୍ରକୃତରେ କ'ଣ ସେ ପିଲା ସେଇ ମାନେ ସମାଜରେ ସେଇ ମାନେ ସମ୍ମାନ ପାଇବ? ଦୀପିକାଙ୍କର ଯେଉଁ ଛୁଆ, ସେ କ'ଣ ସେଇ ସମ୍ମାନ କେବେ ପାଇବ ସମାଜରେ? ତାକୁ ସମାଜରେ କେବେ ତା ଉପରେ କୋଶ୍ଚିନ୍ ଉଠିବନି? ଆମେମାନେ ସମସ୍ତେ ଏଇ ସମାଜରେ ରହୁଛେ। ଆପଣମାନେ ଖାଲି ମୋତେ ଗୋଟେ କଥା କୁହନ୍ତୁ, ସେ ପିଲା ସେ ସମ୍ମାନ ପାଇବ କି? ମୁଁ ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନି କି ଏ ଟପିକ୍ ଆଣ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଦୀପିକା ସିନ୍ଦୁର ଲଗେଇକିରି କହୁଛନ୍ତି ଯେ ମୁଁ ପିଲାର ବାପା ପାଇଁ ସିନ୍ଦୁର ଲଗେଇଛି। ମୁଁ ତାଙ୍କ ବାଇଟ୍ ଉପରେ ଯାଉଛି। ମୁଁ କୌଣସି ଏଠି ମନଗଢ଼ନ କଥା କହୁନି କି କିଛି କହୁନି। ଗୋଟେ ଜିନିଷ ଯେମିତିକି ଆମେ ଜାଣିଛେ, ମାନେ ସାଧାରଣ ନଲେଜ ଏଇଟା ଯେ ଗୋଟେ ଝିଅ ଯେତେବେଳେ ସିନ୍ଦୁର ପିନ୍ଧେ, ସିନ୍ଦୁରଟା ଆମେ ଯେମିତିକି ଶୁଣିଛେ, ହାଟରେ ବହୁତ ସିନ୍ଦୁର ମିଳୁଛି, କେହି କିଣିକିରି କେବେ ପିନ୍ଧି ପାରିବନି। କାରଣ ସିନ୍ଦୁର ସେଇ କେବଳ ପିନ୍ଧି ପାରିବ ଯାହାକୁ ତାର ସ୍ୱାମୀର ସ୍ୱୀକୃତି ମିଳିଥିବ, ସମାଜର ସ୍ୱୀକୃତି। ଆଗରୁ ବି ସେ ଯାହା ପାଇଁ ସିନ୍ଦୁର ପିନ୍ଧୁଛି, ସେ ଲୋକଟି ତାକୁ ସ୍ୱୀକୃତି ଦେଇଥିବାରୁ ସେ ସିନ୍ଦୁର ପିନ୍ଧିପାରିବ। ତ ଯେଉଁ ପର୍ଯ୍ୟନ୍ତ ଯେଉଁଠି ଦୀପିକା ଏବେ ଦିନେଶଙ୍କ ପାଇଁ ଲଢ଼ୁଛ, ଦିନେଶକୁ ପାଇବା ପାଇଁ ଲଢ଼ୁଛନ୍ତି, ଦିନେଶ ତାଙ୍କୁ ଡିନାଏ କରୁଛନ୍ତି ତାଙ୍କ ସହିତ କୌଣସି ରିଲେସନ୍ ଅଛି ବୋଲି, ସେଠି ଦୀପିକା ସିନ୍ଦୁର ପିନ୍ଧିକି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ତା ମାନେ ଆମେ ଯେଉଁମାନେ ସବୁ ସିନ୍ଦୁର ପିନ୍ଧୁଛୁ, ଆମ ସିନ୍ଦୁରର କୌଣସି ମୂଲ୍ୟ ନାହିଁ? ସବୁ ସିନ୍ଦୁର ଯିଏ ନାହିଁ ସିଏ ସିନ୍ଦୁର ପିନ୍ଧିପାରିବ? କ'ଣ ହେଉଛି ଏ ଦୁନିଆରେ? ମୁଁ ସେ ଏଇ କୋଶ୍ଚିନ୍ ଖାଲି ପଚାରିବି। ମ୍ୟାଡ଼ାମ୍, ପ୍ଲିଜ୍ ଖାଲି ଯଦି ଆଉ ଗୋଟେ କଥା ମୁଁ ଏଠି ଆମ ମାନେ ଆଇନ ବ୍ୟବସ୍ଥାକୁ କହିବି, ପ୍ରଶ୍ନ କରିବି। ମୁଁ ଜାଣିନି ୟା ପରେ ମୋତେ ଜେଲ୍ ହେବ କି ଫାଶୀ ହେବ କି ମୋର ମୋର କ'ଣ ହେବ, କିନ୍ତୁ ମୁଁ ମାନେ କହୁଛି, ମୋତେ କିଏ କ'ଣ ଭାବିବ ଯେ ଯଦି ପ୍ରକୃତରେ ଏଇଭଳିଆ ନ୍ୟାୟ ମିଳିବ, ନ୍ୟାୟ ମିଳିବ, କାହାର ସମ୍ମାନକୁ ହର୍ଟ କରିକି, କାହା ସେଲ୍ଫ ରେସ୍ପେକ୍ଟକୁ ହ୍ୟାମ୍ପର କରିକି ଯଦି ନ୍ୟାୟ ମିଳୁଛି ଆଜ୍ଞା, ତାହେଲେ ମୋର ବି ଅସୁବିଧା ଅଛି। ମୋର ଯିଏ ଦୋଷୀ, ମୁଁ ବି ଯାଇକି ତାଙ୍କ ଦୁଆର ମୁହଁରେ ବସୁଛି। ତାହେଲେ ଏମିତି ଗୋଟେ ସମୟ ଆସିବ, ସବୁ କୋର୍ଟ କଚେରୀ ସବୁ ବନ୍ଦ ହେବ। ସବୁ ମାନେ ଯେଉଁମାନେ, ମାନେ କ'ଣ କହିବି, ଯେଉଁମାନେ ପୀଡ଼ିତ ବା ପୀଡ଼ିତା, ସେମାନେ ସମସ୍ତେ ଯାଇକି ଯେଉଁମାନେ ଦୋଷ ତାଙ୍କର କରିଛନ୍ତି, ତାଙ୍କ ଦୁଆର ମୁହଁରେ ମିଳିବେ। ଯଦି ଦୁଆରେ ବସିଲେ ସମ୍ମାନ ମିଳୁଛି, ଯଦି ଯେତେବେଳେ ଦୀପିକା ଆଉ ଦିନେଶ ରିଲେସନ୍ ରଖିଥିଲେ, ସେ ସବୁ ତାଙ୍କ ଭିତରେ ଥିଲା। ସେ ପ୍ରୁଫ୍ ଆପଣମାନେ ଫଟୋରେ ବି ଦେଖିପାରୁଛନ୍ତି। ସେ ଦୀପିକାର ଡ୍ରେସିଂ, ଦୀପିକାଙ୍କର ବଡି ଲାଙ୍ଗୁଏଜ୍ ଦେଖନ୍ତୁ, ଦୀପିକାଙ୍କର ଡ୍ରେସିଂ ସେନ୍ସ ଦେଖନ୍ତୁ, ସବୁ କିଛି ଦେଖନ୍ତୁ। ମୁଁ ଏଠି ଦିନେଶଙ୍କ ପ୍ରଶ୍ନ ହିଁ ଉଠେଇବିନି, କାରଣ ଦିନେଶ ଏପର୍ଯ୍ୟନ୍ତ ଗୋଟେ ଥର ବି ଆସିକି, ଯିଏ ଫ୍ରାଙ୍କଲି ଯେଉଁ ପିଲା ମନା କରୁଛି ମୋର କୌଣସି ପ୍ରକାର ସମ୍ପର୍କ ନାହିଁ, ମୁଁ କିଛି ନାହିଁ, ତ ସେଠି ଆଉ ପ୍ରଶ୍ନ ଉଠୁଛି? ଆଉ ବାକି ରହିଲା, ମୁଁ ଗୋଟେ ପ୍ରଶ୍ନ ବୁଝିପାରୁନି, ଯେତେବେଳେ ଏଇସବୁ ଫଟୋ ଯେଉଁ ଭାଇରାଲ୍ ହେଉଛି ସବୁ, ହଉ ଠିକ୍ ଅଛି, ମୁଁ ମାନିଲି, ଯେଉଁ ସିସି ସେଇଟା ଯେଉଁ ଆକ୍ୱାରିୟମ୍ ଭାବିବାଟା, ସେଇଟା ସିସିଟିଭିରେ, ସିସିଟିଭିର ଫୁଟେଜ୍। ବାକି ଯେଉଁ ତାଙ୍କ ହାତକୁ ମାରିବା ବା ଏନିଥିଙ୍ଗ ଅଲଗା ପ୍ରକାର ଯେଉଁ ପ୍ରାଇଭେଟ୍, ଏ ଜିନିଷକୁ ଭାଇରାଲ୍ କରିଛି କିଏ? ଏ ଜିନିଷ କୋଉଟା? ଆଉ ବାକି ଯଦି ମିଡ଼ିଆରେ ପ୍ରମାଣ ଫ୍ଲାସ୍ କଲେ, ଯଦି ଦୀପିକା ମ୍ୟାଡ଼ାମକୁ ଯଦି ମିଳୁଥିଲା, ମିଳିଯାଏ ନ୍ୟାୟ, ତାହେଲେ ସିଏ କୋର୍ଟକୁ ଯିବାର ନଥିଲା। କୋର୍ଟକୁ ଯିବାର କୌଣସି ଆବଶ୍ୟକତା ନଥିଲା। ବାକି ଯଦି ସେ ଜଣେ ତପସ୍ୱିନୀ କ'ଣ କଲେ, ମୁଁ ତାପରେ କରିବି, ତାପରେ ଆଉ କିଏ କରିବ, ତାପରେ ଆଉ କିଏ କରିବ। ଯଦି ଗୋଟେ ସ୍ମାର୍ଟ ପଢ଼ା ଲେଖା ଝିଅ ଯଦି ଏଇଭଳିଆ କରିପାରିବ, ତାହେଲେ ବର୍ଷା ଭୋଳକୁ ଆମେ କାହିଁକି ଏଠି ଦାୟୀ କରୁଛେ? ବର୍ଷା ଭୋଳକୁ ସିଏ ତ ଗୋଟେ ମାନେ ତା କଥାବାର୍ତ୍ତା, ତା ଇଏରୁ ହିଁ ଜଣାପଡ଼ୁଥିଲା ଯେ ସେ କେତେ ଆୱେର୍ ଆଉ କେତେ କ'ଣ ସେ ମାନେ ସେ ମାନେ ମୁଁ ଟପିକ୍କୁ ଯିବାକୁ ହିଁ ଚାହୁଁନି। ଯଦି ପଢ଼ା ଲେଖା ଜାଣିଶୁଣା ଗୋଟେ ଆପଣ ଗୋଟେ ଜାଗା କିଏ ଯାଇକି କେଉଁ ୱାର୍କ ପ୍ଲେସ୍ରେ ଯାଇକି ସେଠି ଲଭ୍ରେ ପଡ଼ିଯାଉଛି। ଯେତେବେଳେ ଆପଣମାନେ ଲଭ୍ରେ ପଡ଼ୁଛନ୍ତି, ଗୋଟେ ସେକେଣ୍ଡ ଯେଉଁ କଷ୍ଟ, ଆଜି ଆମକୁ ବି ଦୁଃଖ ଲାଗୁଛି। ଗୋଟେ ଝିଅ ଯେତେବେଳେ ଯାଇକି ଆପଣ, ଆମେ କ'ଣ ଏସବୁ ଜିନିଷ ଟିଭିରେ ଦେଖିକିରି ବା ମିଡ଼ିଆରେ ଆମେ କ'ଣ ଏଫେକ୍ଟ ହେଉନୁ? ସେ ଯେଉଁ ସେଠି ଚିଲେଇ ଚିଲେଇକି କହୁଛନ୍ତି ସେ ଲୋକମାନଙ୍କୁ ଯେ ଆପଣ ମୋ ବାପା ଦେବେ, କାହିଁକି କାହିଁକି ଇଏ ଦେବ ଯେ? ଯେତେବେଳେ ତମେ ଦୁଇ ଜଣ ଯେତେବେଳେ ମାନେ ଥିଲ ରିଲେସନରେ, ଇଣ୍ଟିମେନ୍ସି ତମ ଭିତରେ ଥିଲା, ସେତେବେଳେ କାହାକୁ ସାକ୍ଷୀ ରଖିକି ତମେ ଇଣ୍ଟିମେଣ୍ଟ ହେଉଥିଲ? କେଉଁ ଝିଅକୁ କାହିଁକି ଝିଅମାନେ ମାନେ ପ୍ରେଗନେଣ୍ଟ ହେବେ? ମୁଁ ଆଉ ଗୋଟେ ଜିନିଷ, ହଉ ଠିକ୍ ଅଛି, ଦୀପିକା ଗୋଟେ ଜିନିଷ ସବୁ ଜିନିଷର ପ୍ରମାଣ ଦେଲେ, ରିଲେସନର ପ୍ରମାଣ ଦେଲେ, ଡିଏନ୍ଏ ରିପୋର୍ଟ ଦେଖେଇଲେ, ସବୁ ଦେଖେଇଲେ, ପିଲା ବି ପୁରା ଡେମୋ ଆଣିକି ତା ପିଲାକୁ ବି ଦେଖେଇଲେ। ପ୍ରମାଣ ଦେବାର ଅଛି ତ ଦିଅନ୍ତୁ ଯେ ଯେତେବେଳେ ତାଙ୍କ ସହିତ ଏ ଫିଜିକାଲ ରିଲେସନ୍ ଦିନେଶ ରଖିଥିଲେ, ସେତେବେଳେ କ'ଣ ତାଙ୍କୁ ବେହୋସ କରିଥିଲେ, ହେପ୍ନୋଟାଇଜ୍ କରିଥିଲେ, ଜବରଦସ୍ତି କରିଥିଲେ? କେମିତି? ଇଚ୍ଛାରେ ତ ଦୁଇ ଜଣଙ୍କ ଭିତରେ ସେତିକି ନିବିଡ଼ତା ହେବା ଦ୍ୱାରା ତ ସେମାନେ ଦୁଇ ଜଣ ଏତେ ପାଖାପାଖି ଆସିଲେ। ଯେତେବେଳେ ଆପଣମାନେ ପାଖାପାଖି ଆସୁଛନ୍ତି, ଯଦି ଆପଣଙ୍କର କେହି ଆପଣଙ୍କୁ ମୋତେ କହିବାର ବି କାହାକୁ ସାହସ ନାହିଁ। ମୁଁ ଏମିତି ବହୁତ ଜିନିଷ ଦେଖିଛି। ମାନେ ଯେତେବେଳେ ଆପଣ ବିଶ୍ୱାସ କରିବେନି, ବହୁତ ଏଇଟା ସମସ୍ତେ ଏକ୍ସପିରିଏନ୍ସ କରୁଛନ୍ତି। ଏଇଟା ମୁଁ ନୂଆ କଥା କିଛି ବି କହୁନି। କାହାକୁ ମୁଁ ଏଠି ପର୍ସନାଲି ଇଣ୍ଡିକେଟ୍ କରିବାର ମୋର ଲକ୍ଷ୍ୟ ନୁହେଁ। କିନ୍ତୁ ମୁଁ ବି ଏ ସମାଜରେ ଚଳୁଛି, ମୋର ବି ଅଧିକାର ଅଛି, ମୋତେ ବି ସରକାର ନ୍ୟାୟ ଦିଅନ୍ତୁ, ମୋତେ ବି। ଆଉ ବାକି ରହିଲା, ମୁଁ ପ୍ରମିଳା ମାଆଙ୍କୁ ଏଠି ଗୋଟେ କଥା କହିବି। ମା, ଆପଣ ବହୁତ ବୟସ୍କ ଲେଡ଼ି, ଆପଣ ବହୁତ ଜ୍ଞାନୀ, ଆପଣଙ୍କର ବହୁତ ନାଁ ଅଛି, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। କିନ୍ତୁ ଗୋଟେ କଥା ମୁଁ ଖାଲି ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ଆପଣମାନେ ଯେଉଁମାନେ ନ୍ୟାୟ ଯାହାକୁ ଦରକାର, ଆପଣ ତାଙ୍କୁ ନ୍ୟାୟ ଦେଇପାରୁଛନ୍ତି? ମା, ଆପଣ ସତରେ ଥରେ ଗୋଟେ ସମାଜସେବୀ ହିସାବରେ, ଜଣେ ମାନେ ଇଏ ସୋସିଆଲ ଇନଫ୍ଲୁଏନ୍ସରକୁ ହିସାବରେ ନ ଭାବିକି, ଜଣେ ମା ହିସାବରେ, ଜଣେ ନାରୀ ହିସାବରେ ଆପଣ ଥରୁଟେ ମୋତେ ଏ ପ୍ରଶ୍ନର ଉତ୍ତର ଦେଇକି କୁହନ୍ତୁ ମା, ସତରେ କ'ଣ ଯେଉଁମାନେ ନ୍ୟାୟ ଆଶାୟୀ ସେମାନେ ନ୍ୟାୟ ପାଉଛନ୍ତି? ଏଇଭଳିଆ ମାନେ ଶସ୍ତା ପ୍ରୋଭାଇଡ଼େସନ୍ ମୁଁ ଏଟାକୁ କହିବି। ଯେତେବେଳେ କିଛି ଝିଅ ମାନେ ବହୁତ ହାଲକା ଫୁଲକାରେ ନିଜର ନିଜସ୍ୱକୁ ଅନ୍ୟ ପାଖରେ ମାନେ ଢାଳି ଦେଉଛନ୍ତି, ଓଜାଡ଼ି ଦେଉଛନ୍ତି, ବହୁତ କମ୍ ତା ଭିତରେ ଭଲ ଝିଅମାନେ ବି ପେଶି ହେଇଯାଉଛନ୍ତି ଆଜ୍ଞା। ଯଦି ଗୋଟେ ଜିନିଷ ଯେମିତି ଗୋଟେ ଜାପାନରେ ମୁଁ ଗୋଟେ କଥା ଶୁଣିଥିଲି, ଯେତେବେଳେ ଚିନି ରେଟ୍ ବଢ଼ିଗଲା, ସେଠିକାର ଲୋକ ଚିନି ଖାଇବା ହିଁ ବନ୍ଦ କରିଦେଲେ। ତ ସରକାର ବାଧ୍ୟ ହେଇକିରି ଚିନିର ରେଟ୍ କମେଇବାକୁ ବାଧ୍ୟ ହେଲେ। ତ କାହିଁକି ନୁହେଁ? ଯଦି ଝିଅମାନେ ନୋ କହିବା ଶିଖିବେ, ନୋ ଯେଉଁ ଲିମିଟେସନ୍ ଯଦି ରହିବ, ତାହେଲେ ଦେଖିବା ଏ ପୁଅମାନେ କୁଆଡ଼େ ଯିବେ। ଦେଖିବା କେମିତି ଖାଲି ଝିଅ ପୁଅ ପିଲେ, ଛୋଟ ଛୋଟ ଛୁଆମାନେ କେଉଁଠି ବୁଦାମୂଳେ, କେଉଁଠି ଇଏ ମାନେ ତାଙ୍କ ବଡି ମିଳିବ। ସେଥିପାଇଁ କି ଅଲଗା କ୍ୟାଟେଗୋରୀର ଲେଡ଼ି ଅଛନ୍ତି। ଯେଉଁ ଜିନିଷ ପାଇଁକି ଏସବୁ ଜିନିଷ ହେଉଛି, ତାହା ପାଇଁକି ସମ୍ପୂର୍ଣ୍ଣ ଅଲଗା ଗୋଟେ ପ୍ରଫେସନ୍ ଅଛି, ଗୋଟେ ପ୍ରଫେସନ୍ ଏକ୍ଜିଷ୍ଟ କରୁଛି ଏଥିପାଇଁ। ତ କାହିଁକି ସମସ୍ତେ, କାହିଁକି ସମସ୍ତେ? ଆଉ ଯଦି ଆପଣମାନଙ୍କ ଭିତରେ ଏତେ ଭଲ ପାଇବା, ଏତେ ଭଲ ପାଇବା ହେଇଗଲା, ଯେଉଁଥିପାଇଁ ଆପଣ ଏ ଜିନିଷ ପାଇଁକି ବାଧ୍ୟ ହେଇଗଲେ, କାହିଁ ସେ ଭଲ ପାଇବା? କାହିଁ ସେ ରିଲେସନ୍? କାହିଁ କାହିଁକି କାହିଁକି ଆପଣ କିଛି ଜଣଙ୍କ ପାଇଁକି ସବୁ ଝିଅ ଜାତି ସବୁ ନା? ଗୋଟେ କଥା ମୁଁ ଏବେ ଏଇଟାକୁ ବି ଲିଙ୍କ କରିବାକୁ ମୋତେ ଖରାପ ବି ଲାଗୁନି। ଆସିଡ୍ ଆଟାକ୍ ହେଉଛି ଯଦି, ରେପ୍ ହେଉଛି ଯଦି, ଝିଅମାନେ ଆଜି ଅସୁରକ୍ଷିତ ଅଛନ୍ତି, ମୁଁ କହିବି ଏମିତି ଏଇସବୁ ପରିସ୍ଥିତି ପାଇଁ। କାହିଁକିନା କିଛି ଝିଅ ଯଦି ସହଜରେ ଅଗ୍ରି ହେଇଯାଉଛନ୍ତି, ତ ପୁଅମାନେ ଭାବୁଛନ୍ତି ଯେ ସବୁ ଝିଅମାନେ ଅଗ୍ରି ହେଇଯିବା କଥା। ସମସ୍ତେ ମାନେ ଗୋଟେ ରିଲେସନ୍କୁ ଆସିବ ମାନେ ସାଙ୍ଗେ ସାଙ୍ଗେ ମାନେ ସବୁ ପ୍ରୋଭାଇଡ଼େସନ୍ ଆମକୁ ମିଳିଯିବା କଥା। ତାପରେ ତାଙ୍କର ଇଚ୍ଛା, ସେ କେମିତି କ'ଣ କରିବେ, ସ୍ତ୍ରୀ କରିବେ ନ କରିବେ, ମାନେ ସେଇଟା ତାଙ୍କ ଚଏସ୍ ହେଇଯାଉଛି ସମ୍ପୂର୍ଣ୍ଣ ଭାବରେ। କାହିଁକି ଏସବୁରେ ଗୋଟେ ଲିମିଟେସନ୍ ରହୁନି? ଯଦି ଗୋଟେ ମାନେ ନିର୍ଭୟା ରେପ୍ କେସ୍ରେ ଯଦି ସେ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ମିଳିଲା, ମୁଁ କହିବି ଏସବୁ ଯେଉଁ ଜିନିଷକୁ, ଏ ଯେଉଁ ଇଲିଗାଲ ସେକ୍ସ ଏଫଆଇଆରକୁ କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? କାହିଁକି ମାନେ ଏସବୁ ଜିନିଷକୁ ଏତେ ମାନେ ଜଣେ ଖାଲି ଆଉ ଯଦି ପ୍ଲିଜ୍ ଯଦି ସେମିତି, ହଁ, ଯେଉଁମାନେ ସେଇଭଳିଆ କରୁଛନ୍ତି ସେମାନେ ତାଙ୍କ ଭିତରେ ରୁହନ୍ତୁ। କାହିଁକି ସେଇଟା ସୁଇସାଇଡ଼ ପର୍ଯ୍ୟନ୍ତ ଯାଉଛି? କାହିଁକି ସେଇଟା ଅଦର ଲୋକଙ୍କୁ ଆଫେକ୍ଟେଡ଼ କରୁଛି? କାହିଁକି ସୋସାଇଟିକୁ ଆଫେକ୍ଟେଡ଼ କରୁଛି? କାହିଁକି ଆମେମାନେ ଡିଷ୍ଟର୍ବ ହେଉଛୁ? କାହିଁକି ଆମେ ୟୁଟ୍ୟୁବ୍ ଫେସବୁକ୍ ଖୋଲିଲା ମାନେ ଖାଲି ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍ ଆମେ ଦେଖିବୁ? କେଉଁଠି ବନ୍ୟାରେ ରାଜ୍ୟ ଭାସି ଯାଉଛି, ସେଠି ବୋଧେ ଯେତିକି ସୋସିଆଲ ମିଡ଼ିଆ ନଥିବ, ଏସବୁ କେସ୍ରେ ଅଧିକ ସୋସିଆଲ ମିଡ଼ିଆ ଫସିକି ରହୁଛି। ଯେମିତି କହିଲା, ଦୋଷ ବି ତାଙ୍କର ନୁହେଁ। जो दिखता है वही बिकता है। ଏମାନଙ୍କୁ ସବୁବେଳେ ଜଣା ଯେ ଆମେ ଏଇଭଳିଆ ଜିନିଷ କିଛି କଲେ ଆମେ ହାଇଲାଇଟେଡ଼ ହେବୁ, ଆମକୁ ନ୍ୟାୟ ମିଳିବ। କି ନ୍ୟାୟ ମିଳିବ? ମିଳିବ ସମ୍ମାନ ମିଳିବ। ଯେଉଁ ସମ୍ମାନ, ଯେଉଁ ମାନେ ଯାହା ହରେଇ ଦେଲ ୱାନ୍ସ, ଯାହା ହଜି ଯାଉଛି, ସେଇଟା କେବେ ମିଳିବ? କୌଣସି କୋର୍ଟ, କୌଣସି କଚେରୀ, କୌଣସି ସୋସିଆଲ ୱାର୍କର, କେହି ବି କେବେ କାହାକୁ ନ୍ୟାୟ କେବେ କେହି ଦେଇପାରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆମେ ଆମ ନ୍ୟାୟ ପାଇଁ ନିଜେ ନ ଲଢ଼ିଛେ, ଆମେ ନିଜର ସ୍ଥିତିକୁ ନିଜେ ଦୃଢ଼ ନ କରିଛେ। ଏଇଟା ମୁଁ ବି କହୁଛି, ମୋ ସହିତ ବି ଭୁଲ ହେଇଛି। ମୁଁ ବି ଏସବୁ, ମାନେ ଏସବୁ ନୁହେଁ, ମାନେ ପର୍ଟିକୁଲାରଲି ଏସବୁ ନୁହେଁ, ମାନେ ସମସ୍ତଙ୍କର କିଛି ନା କିଛି ଷ୍ଟୋରି ଅଛି, ସମସ୍ତେ କିଛି ନା କିଛି ଇଫେକ୍ଟେଡ଼ ହେଇଛନ୍ତି। ବଟ୍ ଏଇଟା ତ we ନୁହଁ। ଏମିତି ମାନେ ପୁରା ସୋସାଇଟିକି, ଗୋଟେ ଏରିଆକୁ, ଗୋଟେ ସାହିକୁ, ଗୋଟେ ମାନେ ଜଣ, ଯେତେବେଳେ ଭଲ ଥିଲା ସେତେବେଳେ କେବଳ ଦୁଇ ଜଣ ଲୋକ ଥିଲେ, ଯେତେବେଳେ ଡିଷ୍ଟର୍ବ ହେଲା ସେତେବେଳେ 100 ଲୋକ, 1000 ଲୋକ, ଲକ୍ଷେ ଲୋକ। ଏବେ କ'ଣ ଏସବୁ ଦ୍ୱାରା ଆମ ରାଜ୍ୟର ନାଁ ବାହାରେ ପଡ଼ୁନି? 2 ଦିନ ତଳେ ଆମେ ସ୍ୱାଧୀନତା ଦିବସ ପାଳନ କରିଛେ, ବନ୍ଦେ ମାତରମ୍, ଜୟ। କ'ଣ ୟାର, ଗୋଟେ ଦିନ ପାଇଁ ଦିନ ପରେ ଦିନ ଆସୁଛି, ପ୍ରତିଦିନ ଆମେ କିଛି ନା କିଛି ସେଲିବ୍ରେସନ୍ କରୁଛେ। କ'ଣ ଫାଇଦା ଏସବୁର, ଯଦି ଏ ଆମର ଆଜିର ଜେନେରେସନ୍ ଯଦି ଏ ପରିସ୍ଥିତିରେ ପଡ଼ିଛି, ଆ ତା ଦୁଆର ମୁହଁରେ ବସୁଛି, ଆ ତା ଦୁଆର ମୁହଁରେ ଯଦି ଆଜିର ଜେନେରେସନ୍ ବସୁଛି, ଗୋଟେ ଶିକ୍ଷିତ ଝିଅ, ଗୋଟେ ପଢ଼ା ଲେଖା ଝିଅ ଯଦି ଆ ତା ଦୁଆର ମୁହଁରେ ବସୁଛି, ତାହେଲେ କେଉଁଠି ଆମେ ସ୍ୱାଧୀନ? କ'ଣ ସ୍ୱାଧୀନତା ଆମର ଅଛି? ଆଉ ଆମେ ବି ସେଥିରେ ତାଙ୍କୁ ସପୋର୍ଟ କରୁଛେ। ନ୍ୟାୟ ଦରକାର, ନ୍ୟାୟ ଦରକାର। ଯଦି ତାକୁ ନ୍ୟାୟ ଦରକାର, ତାହେଲେ ଦିନେଶର ମାଆକୁ କାହିଁ ନ୍ୟାୟ ଦରକାର ନାହିଁ? କାହିଁକି ଦରକାର ନାହିଁ ଦୀପିକାର? ଦୀପିକା ମାଆର କ'ଣ ଦୋଷ ଥିଲା? ସେ ଝିଅ ଜନ୍ମ କରିଥିଲା ଏଇ ସବୁ ସମ୍ମାନ ପାଇଁ। ମୁଁ ଯଦି ଆଜି ଗୋଟେ ଝିଅ ଜନ୍ମ କରିବି, ମୁଁ କାଲି ସକାଳେ ଚାହିଁବି ମୋ ଝିଅ କେଉଁଠି ଯାଇକରି ଗୋଟେ ଇଲିଗାଲ ପ୍ରେଗନେଣ୍ଟ ହେଇ ଗୋଟେ ଛୁଆ ଧରିକି ବୁଲୁ ବିନା ହଜବେଣ୍ଡରେ? କାହିଁକି ଆପଣମାନେ ଚୁପ୍ ବସୁଛନ୍ତି? କ'ଣ ପାଇଁ ଏଭଳିଆ ଅଯଥା ଜିନିଷକୁ ଆପଣମାନେ ଯେଉଁ ପ୍ରଶ୍ରୟ ଦେଉଛନ୍ତି? କାହିଁକି ମୁହଁ ଖୋଲୁନାହାନ୍ତି? ବାବୁସାନ ପ୍ରକୃତି ମିଶ୍ର କେସ୍ରେ ମୁଁ ଦେଖିଛି ନା, ଆମେ ହାଣିଦେବୁ, ଲଙ୍ଗଳା କରିଦେବୁ, ମାରିଦେବୁ। କୁଆଡ଼େ ଯାଉଛନ୍ତି ସେମାନେ? ଏଇଭଳିଆ କେସ୍ ବେଳେ 10 ଜଣ ଯଦି ଯାଇକି ସେଠି ବି ଇଏ କରିବେ, ବୁଝାଅ ୟାର, ଏଇଟା ପ୍ରୋସେସ୍ ନୁହେଁ। କାହିଁକି ଆପଣମାନେ ସୋସିଆଲ ସିଷ୍ଟମକୁ ଡିଷ୍ଟର୍ବ କରୁଛନ୍ତି? କିଏ ହକ୍ ଦେଲା ଆପଣଙ୍କୁ? କିଏ ହକ୍ ଦେଇଛି ଆପଣଙ୍କୁ? ନ୍ୟାୟ ମାଗିବାର ଅଛି, ତାଙ୍କ ସହିତ ମାଗ ଯାହା ସହିତ ଆପଣ ଇଣ୍ଟିମେଟ୍ ହେଇଥିଲେ, ଯାହା ସହିତ ଆପଣ ରିଲେସନ୍ ରଖିଥିଲେ, ଯିଏ ଆପଣଙ୍କର ଦୋଷୀ। ଯଦି ଆପଣଙ୍କ ପାଖରେ ସେତିକି ପୁକ୍ତା ସବୁତ ଅଛି, ସେତିକି ପ୍ରୁଫ୍ ଅଛି, ଆପଣ ତାକୁ ନ୍ୟାୟ ମାଗନ୍ତୁ ନା। ଗୋଟେ ପିଲା ଯେତେବେଳେ ମାଇନରରୁ ମେଜର ହେଇଯାଇଛି, ସେ ଯାହା ବି କରୁଛି ସେଥିପାଇଁ ତା ବାପା ମା ବି ରେସ୍ପନ୍ସିବଲ୍ ନୁହନ୍ତି। ତ ଏଠି ପୁରା ସୋସାଇଟି କାହିଁକି ରେସ୍ପନ୍ସିବଲ୍ ହେବ? କାହିଁକି ଇଫେକ୍ଟ ହେବ? ତ ଶେଷରେ କେବଳ ଏତିକି କହିବି, ଏତିକି ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍ ଦୟା କରନ୍ତୁ, ନିଜକୁ ବଞ୍ଚାନ୍ତୁ, ଏ ନାରୀ ସମାଜକୁ ବଞ୍ଚାନ୍ତୁ। ଗୋଟେ ବହୁତ ମାନେ ଭୟଙ୍କର ଷ୍ଟେଜ୍ରେ ଆମେ ଅଛୁ। ଭଲ ଭଲ ଘର ଏସବୁ ଜିନିଷ ପାଇଁ ଉଜୁଡ଼ି ଯାଉଛି। ସାଧାରଣ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ ହରାଉଛନ୍ତି, ସ୍ୱାମୀମାନେ ତାଙ୍କ ସ୍ତ୍ରୀ ହରାଉଛନ୍ତି। ଏ ଯେଉଁ ବିଶୃଙ୍ଖଳିତ ପରିସ୍ଥିତିକୁ ନିହାତି ଭାବରେ କିଛି ଭାବରେ ଶୃଙ୍ଖଳିତ କରିବା ପାଇଁ କିଛି ତ ଷ୍ଟେପ୍ ନେବା ନିହାତି ଦରକାର। ନହେଲେ କାଲି ସକାଳେ ଆମେମାନେ ବି ପିଲା ଜନ୍ମ କରିକିରି ମାନେ ଭାବୁଛି ବୋଧେ ରିଗ୍ରେଟ୍ କରିବାକୁ ପଡ଼ିବ। ଏତିକି ଭାବୁଛି, ମୋ କଥାକୁ କେହି ନା କେହି ଟିକେ ଗୁରୁତ୍ୱ ଦେବେ ଆଉ ନିଶ୍ଚିନ୍ତ ଭାବିବେ। ମୁଁ କୌଣସି, ପୁଣି ଥରେ କହିବି, ମୁଁ ପପୁଲାର ହେବା ପାଇଁ କି କିଛି ନାହିଁ। ମୁଁ ବହୁତ ଡିଷ୍ଟର୍ବ କଣ୍ଡିସନରେ ଭିଡ଼ିଓ ବନାଉଛି ଆଉ ଆଶା କରୁଛି ବୁଝିବାକୁ ଚେଷ୍ଟା କରିବେ। ଆଉ ଫର୍ଦର ଏଭଳିଆ ଜିନିଷ ଯଦି ବି ଘଟୁଛି, ମୁଁ ମିଡ଼ିଆ ଭାଇମାନଙ୍କୁ ଗୋଟେ ପ୍ରାର୍ଥନା, ପ୍ଲିଜ୍ ଏସବୁ ଜିନିଷ, ଆପଣମାନେ ପାଠ ପଢ଼ିକି ବହୁତ କଷ୍ଟ କରିକିରି ଏ ଫିଲ୍ଡକୁ ଆସୁଛନ୍ତି, ଆପଣମାନେ ବହୁତ ନ୍ୟୁଜ୍ ଅଛି, ଲୋକମାନଙ୍କୁ ଆପଣଙ୍କର ଆବଶ୍ୟକତା ଅଛି, ଲୋକମାନେ ଆପଣଙ୍କୁ ଖୋଜୁଛନ୍ତି। ଆପଣମାନଙ୍କର ବହୁତ ବଡ଼, ଆପଣ ଗୋଟେ ସ୍ତମ୍ଭ ଆମ ସମାଜର। ଏଭଳିଆ ଫାଲତୁ ଜିନିଷକୁ ହାଇଲାଇଟ୍ କରିକି ନିଜ ରାଜ୍ୟର, ନିଜ ଦେଶର, ନିଜର, ଆପଣଙ୍କ ଘରେ ବି ଆପଣ ଥରଟେ ଭାବନ୍ତୁ। ଜଣେ ପ୍ରଫେସନାଲ୍ ହିସାବରେ ନହେଲେ ଜଣେ ସାଧାରଣ ମଣିଷ ହିସାବରେ ଭାବନ୍ତୁ, ଏସବୁ ଜିନିଷର ଏ କେତେ ଖରାପ। ଆମେ କେଉଁ ଭଳିଆ ଜାଗାରେ ରହୁଛୁ ୟାର? କେଉଁ ଭଳିଆ ଜାଗାରେ ଆମେ ରହୁଛୁ? ମୁଁ ତ ମାନେ ଖୁସି ହେଉଛି ବୋଧେ ମୋର ଝିଅ ନାହିଁ, କିନ୍ତୁ ପୁଅ ହେଇକି ବି ମୁଁ ଅସୁରକ୍ଷିତ ମନେ କରୁଛି। କାଲି ସକାଳେ ମୋ ସହିତ ଯଦି ଏମିତି ହେବ, ମୁଁ କ'ଣ କରିବି? ମୁଁ ତ